ଆମର ଏଇଠି ସରିଲା ପିକନିକ୍ ବଣଭୋଜି ସରିଲା କପିଳାସୀ ବୁଲିଲୁ ଏବେ ଚାଲିଲୁ ରିଟର୍ନ ସାଇ ମନ୍ଦିର ହେଇକି ଜୋରନ୍ଦା ହେଇକି ହଷ୍ଟେଲକୁ ଯିବୁ ଦେଖନ୍ତୁ ଗାଡ଼ି ବି ଛାଡ଼ିଲାଣି ଆଉ ଖାଇଛୁ ପେଟେ ପେଟେ ଏଠି ରାଜେନ୍ଦ୍ର ବସୁଛନ୍ତି ଗାଡ଼ି ଧୀରେ ଧୀରେ ଗଡ଼ୁଛି ସାଇ ମନ୍ଦିର ପାଖରେ ରୁଦ୍ର ସାର ନେଇଥିଲେ ତିନ ଚିକେନ ବି ଖୁଦ୍ର ବୁଲୁଛ ତ ବୁଲ ବୁଲ ଶୀଘ୍ର ବୁଲ ଭଗବାନ ଏସିରେ ରହିବେ ନି ନି ତିମ ଚିକେନ ମିଙ୍ଗ ନାଙ୍ଗ ନାଙ୍ଗ ଚିକେନ ବିଙ୍ଗ ଚିକେନ ମିଙ୍ଗ ନାଙ୍ଗ ନାଙ୍ଗ ଚାଙ୍ଗ ଚାଙ୍ଗ ଦିମ ତା ନା ଚିକେନ ମିଙ୍ଗ ଟାଙ୍ଗ ଟାଙ୍ଗ ହଁ ଚାସ ବାର ବୋଲେ ପଢ଼ନେ ନିକଲେ ବାଲେ ଛାତ୍ରୋଁ କୋ ରାଜନୀତି ସେ ଦୂର ରହନା ଚାହିଏ ହଁ ତ ପଢ଼ାଇ ଲିଖାଇ ମେ ଧ୍ୟାନ ଲଗାଓ ଆଇଏଏସ୍ ବନୋ ଅର ଦେଶ କୋ ସମାଲୋ ନାଇଁ ଖାଲି ଫଟୋ ଉଠା ମୁଁ ଏକରେ କାଳିଆ ବାନ୍ଧରେ ଗଲି ଫଟୋ ଉଠା ମାନେ କପିଳାସ ପାଖରେ ଥିବା ସାଇ ଆଶ୍ରମ ସାଇ ବାବାଙ୍କ ମନ୍ଦିର ଆଶ୍ରମ ଦେଖନ୍ତୁ ସେଥିରେ ସବୁ ଚରି ଯାଉଛନ୍ତି ପିଲାରେ ଖାଲି ଚରି ଯାଉଛନ୍ତି ପିଲାରେ ଖାଲି ଚରି ଗଲେ ଆମ ଉତ୍କଳ ପିଲା ଖାଲି ଚରି ଗଲେ ଚରି ଗଲେ पंजूरी भीतरी पारा ये सब क्या देखना पड़ रहा है अच्छा है मैं अंधा हूँ बेदवासन को तो ଅଛନ୍ତି କେତେ ସୁନ୍ଦର ଜନ୍ତୁ ହିଂସ ଯିବା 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 ଚାଲ ପହଞ୍ଚିଗଲୁ ଶୂନ୍ୟ ମନ୍ଦିର ବିହାର ଏଇଟା ଜୋରନ୍ଦା ଗାଡ଼ି ଏଠି ଗାଡ଼ି ଆମର ଲାଗୁଛି ଚନ୍ଦନ ପୁରା ସମସ୍ତେ ଆସନ୍ତି ଯିବା ସିଧା ସିଧା ବିହାରରେ ଏଣ୍ଟ୍ରି କରିବୁ ଶୂନ୍ୟ ମନ୍ଦିରରେ ଭାସିବୁ ଏଇଟା ଭିତରର ଭିୟୁ ଏଇଟା ମହିମା ଗାନ୍ଧୀ ଜୋରନ୍ଦା
लालू शून्य मंदिर बिहार माड़ी चल जी ठीक पचर सीज वर्षा हगुरी सु वर्षा हगुरी हाय कहिस से सब बेले बाटरे ही हगी ओ नो आई हो जी मुतुरी आम घर पछड़ जीवन जाए मूर्ति की फसिक नईटा कौन सका सका कौ घर अच्छे आए हूँ तुम प्रीति पाड़ी बंधेला से ये माँ गाय ओ माय गॉड गाइस देखो ना ये गाय इज गाय ये गाय के पालन कर चुन भला ऐड किचन ना ही रे खाले आश्रम ला स्पिरिचुअल प्लेस है क्या इट्स सुन्य मंदिर है बिहार है यस आमे ना तो बिहार कर चुन दिया कौन ठोकी दिले ठोकी दिले ठोकी दिले देखो महिमा गादी भितर दृश्य आम जाऊ रुद्रा सार भी आम सहित जाऊँच बहुत मानते अलग प्रकार मजा लगुच मुझे ये ब्लॉग कर